ପତ୍ର ତୁଳା ହେଉଛି ଯେ ହେଲେ ମାନେ ସରକାରୀ ରେଟ୍ ଆମକୁ ମିଳୁନାହିଁ। ଶାଳ ପତ୍ର ଆଣିବା କେତେ 2000 ଆଣିବା 2000 ଆଣିଲେ କେତେ ହବ 60 ଟଙ୍କା ଆଣିଲେ 120 ଟଙ୍କା 100 ଟଙ୍କା 120 ଟଙ୍କାରେ କି ପରିବାର ଚଳିବ। ଫରେଷ୍ଟ ବାଲା ପୋଲିସ ବାଲା ଏଇଟା ତ ରାସ୍ତାରେ ତ ଆମକୁ ଡିଷ୍ଟର୍ବ କରିଦେଉଛନ୍। ପୋଲିସ କାହିଁକି ଅଟକାଉଛି, ବନ ବିଭାଗ କାହିଁକି ଅଟକାଉଛି, ଗୋଟି ନେଉଛନ୍, ମାରବି ପିଟବି ବହୁତ କଥା କହୁଛନ୍ତି, ଆମକୁ ବସ୍ତା ବି ଛଡ଼ାଇ ନେଉଛନ୍ତି। ମୟୂରଭଞ୍ଜର ଏଇ ଯେଉଁ କେନ୍ଦୁପତ୍ର ତୋଳାଉଛନ୍ତି ପାଖାପାଖି ପୁରା ଜିଲ୍ଲାରେ 22,000 ଅଛନ୍ତି ଯେଉଁମାନଙ୍କୁ ସରକାର କୌଣସି ସୁବିଧା ଦେଉନାହାନ୍ତି। କେନ୍ଦୁପତ୍ର ଉପରେ, ଶାଳପତ୍ର ଉପରେ, ସବାଇ ଘାସ ହଉ କି ବାଉଁଶ ହଉ, ଏ ସବୁ ଉପରେ ନିର୍ଭରଶୀଳ ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶା ସରକାରଙ୍କ ତାଲିକାରେ ମୟୂରଭଞ୍ଜ ଜିଲ୍ଲା କେନ୍ଦୁପତ୍ର ତୋଳାଳି ତାଲିକାରେ ନାହିଁ। ସରକାର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ପାଉଛନ୍ତି କିଏ? କେହି ପାଉନାହାନ୍ତି। ସେ ବେଙ୍ଗଲର ପାର୍ଟି ଆସୁଛନ୍ତି, ବେଙ୍ଗଲର ବେପାରୀ ଆସୁଛନ୍ତି, ତାଙ୍କର ମନ ଇଚ୍ଛା ରେଟ୍ କରୁଛନ୍ତି। ସରକାର ଜାଣୁଛନ୍ତି ତୋଳାଳି ମାନେ କ୍ଷତିରେ ରହୁଛନ୍ତି, ତାଙ୍କର ପ୍ରଫିଟ୍ ବା ବେନିଫିଟ୍ ପାଇବା ପାଇଁ ସରକାର କ'ଣ ଷ୍ଟେପ୍ ନେଇଛନ୍ତି। ମୟୂରଭଞ୍ଜ ଚୁଳିଆପଦାରୁ ଦେଖନ୍ତୁ ମହାପଞ୍ଚାୟତ, ବିପର୍ଯ୍ୟସ୍ତ ଜଙ୍ଗଲରୁ ଜୀବିକା। ରବିବାର ରାତି 8:00।